हाय साଙ୍ଗमाने बर्तमान राति 11:30 ହେଇଗଲାଣି। ଆମର डेली राति 12ଟା 12:30 ଖଣ୍ଡ टाइम କିଏ ଗୋଟେ କବାଟକୁ ବାଡ଼ଉଛି। ଆଜି ମୁଁ ଚୁପକିରେ ମୋବାଇଲଟାକୁ ଆଜି ସେ ଗଛ ପାଖେ ରଖିଦେବି, ଟିକେ ପ୍ରକୃତରେ କିଏ ବାଡ଼ଉଛି। ଚାଲନ୍ତୁ। ସାଙ୍ଗମାନେ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିବାକୁ ଭଲ ଲାଗିଲେ ଗୋଟେ କମେଣ୍ଟ କରିଦେବ। ବର୍ତ୍ତମାନ ଦେଖିପାରୁଥିବେ ଏଇ ଗଛ ମୋର ରହିଲା, ଏଇ ଗଛ ମୋର ରହିଲା। ମୁଁ ଯାଉଛି ଘରକୁ, ଆସିବି କିଛି ସମୟ ପରେ, ଦେଖିବା କିଏ ଏଠି ଆସୁଛି କିଏ ଯାଉଛି।